ମୋ ନାଁ ଶ୍ରୀ ଚରଣ ମହାରଣା। ମୁଁ ଜଣେ ସଂକୀର୍ତ୍ତନ ଗାୟକ ଏବଂ ଏଇ ଭାଗବତ ମେଳଣ ବିଷୟରେ ମୁଁ ମାତ୍ର ଏତିକି କହିବି ଯେ ଏଇଟା ଗୋଟେ ଆମର ଓଡ଼ିଶାର ଗୋଟେ ବହୁ ପୁରାତନ ସଂସ୍କୃତି, ଯାହାକି କି ଆମେମାନେ ପିଲାବେଳଠୁ ମଧ୍ୟ ବି ଦେଖି ଆସିଛୁ। ଆମ ବାପା ଗୋସାପା ମାନେ ମଧ୍ୟ ବି ଏଇ ଭାଗବତ ଠାକୁର ଗୋସାଇଙ୍କୁ ବିମାନରେ ବସେଇ ଏଇ ରକମ ମେଳଣ କରୁଥିଲେ ଏବଂ ଅଦ୍ୟାବଧି ସେଇ ପାରମ୍ପରିକ ଅନୁଷ୍ଠାନ ଏପର୍ଯ୍ୟନ୍ତ ଆମମାନଙ୍କ ସମସ୍ତଙ୍କ ସହଯୋଗରେ ଏବଂ ବହୁ କଷ୍ଟରେ ଚାଲି ଆସିଛି। ଆହୁରି ଗୋଟେ ବଡ ଦୁଃଖର କଥା, ଆମର ଏଇ ଯୋଉ ଭାଗବତ ମେଳନଟି ବର୍ତ୍ତମାନ ଏଠି ହଉଛି, ଏଇଟା ମୋର ପିଲାବେଳେ ମନେ ଅଛି, ପ୍ରାୟ 50, 40, 50 ଦୋଳ ଆସିକରି ଏଠି ବସନ୍ତି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ପ୍ରାୟ ଅଧିକାଂଶ ଗାଁରେ ଆଉ ଭାଗବତ ଟୁଙ୍ଗି ନାହିଁ। ସେ ପ୍ରାୟ ବିଲୁପ୍ତ ପ୍ରାୟ। ଆଉ ଯିଏ ଯିଏ ଅଛି, ବଡ ଜରାଜୀର୍ଣ୍ଣ ଅବସ୍ଥାରେ ମଧ୍ୟ ବି ରହିଛି। ତେଣୁ ଯଦି ଏ ବାବଦରେ ସରକାର ତ ଏବେ ବହୁତ କିଛି ଯୋଜନା ବି ମଧ୍ୟ କରିଛନ୍ତି, କିନ୍ତୁ ସେସବୁ କାର୍ଯ୍ୟକାରୀ କରିବାରେ ଟିକେ ଅବହେଳା ରହୁଛି, ଯାହାଫଳରେ କି ଆଜି ବହୁତ ଗ୍ରାମରେ ଭାଗବତ ଟୁଙ୍ଗି ଲୋପ ପାଇଯାଇଛି, ଯାହାକି ଆଉ ମାତ୍ର ଆମେ ଏଇ 10ଟି ଦୋଳଙ୍କୁ ନେଇ ବା 10 ମୌଜାର 10ଟି ଠାକୁରଙ୍କୁ ନେଇକରି ଆମେ ଆଜି ମେଳଣ କରି ଆସୁଛୁ। ଏବଂ ଯଦି ଏ ବାବଦରେ ସରକାରଙ୍କର କିଛି ପ୍ରଚେଷ୍ଟା ଜାରି ରହନ୍ତା, ତାହେଲେ ହୁଏତ ଭାଗବତ ଟୁଙ୍ଗିର ଉନ୍ନତି ହେଇପାରନ୍ତା ଏବଂ ଏହି ମେଳଣ ଆହୁରି ଅଧିକାଂଶରେ ବଢିକିରି ସ୍ୱୀକୃତି ଲାଭ କରିପାରନ୍ତା। ମୁଁ ହେଉଛି ଅଖିଳ ଭାରତୀୟ